कभर स्टोरी को आपण मानक स्वागत करुच्ची मु शुभश्री महापात्र। वर्तमान समय रे कोरोना महामारी आउ जते बले रोगी अवस्था कथा आम आलोचना करुचे हॉस्पिटल रे तांकु जते बले भर्ती करबा पई संपर्कियो लोक माने नउचंती बा परिवार लोक माने नउचंती से समय रे तांको सहित कोन घटना घटुची रोगी सहित बा तांकर परिवार लोक सहित कोन घटना घटुची ए कथा नुआ नुहे बारंबार आम आलोचना करि आसुचु। गतकाली आम अभिनेता कथा आलोचना करथिले बोरा कथा जे जते बले बरुण बोरा मृत्यु होला परवर्ती समय जो भिडियोटी भाइराल होता एवं स्त्री मधु अभियोग आ जे ऑक्सीजन अभाव रु बारंबार से केमिति चित्कार करते गोटे दृश्य काली आप देखते आज बिहार रु एभली गोटे हृदय विदारक चित्र आसुची जे स्वामी मृत्यु पछरे कांदी कांदी 26 मिनिट रो गोटे भिडियो 12 मिनिट रो गोटे भिडियो रे स्त्री कहउचंती जे ऑक्सीजन अभाव रु किभली भाबरे स्वामी मृत्यु होला एवं स्वामी को बचाइबा पई स्त्री जो भली भाबरे संघर्ष करिसंती बारंबार बिहार हॉस्पिटल रु भागलपुर पर्यंत दौड़ सेठाई डाक्तर अशालीन व्यवहार करती बाधिचे स्वामी मृत्यु होती हॉस्पिटल रे सठिक चिकित्सा नपाई परवर्ती समय बेसी कष्ट लगी सहित चिकित्सा ना अशालीन व्यवहार कले हॉस्पिटल कर्मचारी किंतु ना स्वामी बचिले ना तर सम्मान रहा आलोचना करवा कोविड हॉस्पिटल महिला असदाचरण आलोचना करुचे जे बिहार रा भागलपुर रे किभली जने महिला सांघातिक अभियोग आनी स्वामी कोरोना पॉजिटिव हेबा परे तांकु जेते बले हॉस्पिटल रे भर्ती करिसंती एवं परवर्ती समय रे बारंबार से जाइचंती देखिसंती स्वामी को ट्रीटमेंट किभली भाबरे होची केते बले तांकु गोटिए कथा कोआ जाइची जे आपण अधिका दाम देकि रेमडेसिविर इंजेक्शन किणंतु पुणी केते बले तांकु कोआ जाइची जे कला बाजार रे अर्थात अधिक दाम रे बिक्री होतबा ऑक्सीजन सिलिंडर किणंतु सब किछि करिसंती किंतु स्वामी को बचाई परि नांती आलोचना करूछु जे कोरोना भाइरस थारु व्यवस्थार भूताणु केमिति भयंकर थिला बागलपुर रु पटना पर्यंत शोषण संघर्ष एवं मृत्युर यात्रा 26 दिन दरद भरा विफलतार चित्र जो विषय आम आलोचना करूँ खूब हृदय विदारक स्वामी जीवन पर निर्यातनार दयनीय कहानी संघर्ष करी व्यवस्थार विकल चित्र आगे हारी जाइछंती रुचि शर्मा स्वामी जीवन तो बचिलानी रहीगला भयंकर स्मृति कोरोना चिकित्सा पाई ए हॉस्पिटल रु से हॉस्पिटल को से दौड़िले चिकित्सा नारे मेडिकल स्टाफ अंटारे हाथ मारे ओढ़े भी टाणिले किंतु लुह जहाँ कहूँ बिहार व्यवस्थार अव्यवस्थ कहानी जे बिहार जिते बड़े कोविड हॉस्पिटल गुड़िकर एभली सांघातिक चित्र सामना को आसुची जिते बड़े स्त्री अशालीन व्यवहार कर स्वामी सम्मुखें किंतु स्वामी जेहेतु कोरोना पॉजिटिव बचापी संघर्ष करुँचे समय से किसी करती गुहारी करकुति मिनती कर स्वामी को भल ट्रिटमेंट दि जाऊ आईसीयू में भर्ती कर आईसीयू में भर्ती करने अवस्था कौन रही बारंबार चेकिंग करता कहीं शुणुना चिकित्सा बदल में किभली भाव में निर्यातना मिलूला 12 मिनिट भिडियो कहते महिला जनक भागलपुर हॉस्पिटल स्वामी को भर्ती कराइला सेठे स्वास्थ्यावस्था बिगड़ा प्रथम मायागंज हॉस्पिटल आईसीयू में भर्ती होते स्वामी सेठे बेड्र चादर बदला जाऊन अभियोग बारंबार अनेक गुड़े हॉस्पिटल किंतु बिहार रो कथा देखु मलमूत्र अपरिष्कार अवस्था स्वामी रोशन शर्मा पड़ रोते कहीं नर्स बा कर्मचारी परिष्कार करने आसुन फल बाध्य स्वामी को भागलपुर हॉस्पिटल को नहीं पत्नी रुचि शर्मा सेठे सामान अवस्था भोगवापी पड़ता जहाँ पूर्व हॉस्पिटल गुड़िकर चित्र भागलपुर हॉस्पिटल को से आनी उच्चतर चिकित्सापी से सामान अवस्था आईसीयू स्वामी मुहरू बारंबार ऑक्सीजन मास्क खसी जाऊला मास्क पिंधापी कौन कर्मचारी आसुन जिते स्त्री ए दृश्य देखते आद सहय करते चित्कार कर डाक्तर आसे ऑक्सीजन मास्क पिंधाई प्रथम मायागंज हॉस्पिटल आईसीयू में भर्ती होते स्वामी सेठे बेड्र चादर बदला जाऊन ये जो चित्र आप देखुं चिकित्सा बदल में किभली भाव में महिला को शारीरिक स्तर में निर्यातना मिली और मानसिक स्तर में निर्यातना मिली बड़ कथा जे गोटे कथा जे बिहार रे किभली भाव में चिकित्सा ना रे अव्यवस्था चली किभली भाव में रोगी संपर्कों सहित टर्चर करसिक शारीरिक स्तर में अनेक अत्याचार कर दृश्य वर्तमान समय सामना को आसमें शुणा
जो 12 मिनिट रो वीडियो वर्तमान समय रे वायरल होई छि। महिला जनक कांदी कांदी बिहार रो मुख्यमंत्री नीतीश कुमार को गुहारी करूछंती, प्रधानमंत्री मोदी को कहउछंती एवं बिहार रो जे रहिछंती स्वास्थ्य मंत्री श्री पांडे को मध्य गोटिए अभिजोग करूछंती केउ कारण रो स्वामी को मृत्यु होला, मो सहित काही के बड़ी असभ्य व्यवहार मेडिकल स्टाफ माने कले एवं गोटिए हॉस्पिटल रे बिहार रो पाखापाखी 3टी हॉस्पिटल ना रे से भली सांघातिक अभिजोग आनिछंती। कोन कहउछंती से वीडियो रे प्रथमे सुनि देबा। बाबू डर गया बहुत ज़्यादा, ऑक्सीजन सिलेंडर देखता था और कहता था वो खत्म हो जाएगा, वो खत्म हो जाएगा। मैं कहती थी नहीं खत्म होगा बाबू, डेढ़ डेढ़ घंटे के लिए सर ऑक्सीजन सप्लाई बंद रहता था। बाद में हमें पता चला ये लोग ब्लैक मार्केटिंग कर रहे हैं अंदर में ऑक्सीजन सिलेंडर का। जो अस्पताल वाले हैं ना वो ऑक्सीजन सप्लाई बंद कर देते थे ताकि बेचैन होके लोग खरीदें उन्हीं से। हम भी खरीदे सर, मैंने भी खरीदा, क्या करते क्या करते, हमें भी तो चाहिए था। परसों सर सुबह में हमारे पास एक ही सिलेंडर था, पाइपलाइन बंद हो गया। मेरे हस्बैंड को बाईपैप लगा हुआ था, उनको दो सिलेंडर से जाना था, एक ही सिलेंडर था। सिलेंडर मांगते मांगते कहीं नहीं मिला सर, मेरे हस्बैंड खत्म हो गए। ये होती सही महिला रुचि शर्मा बिहार रे कि अभोग आनी सांघातिक अभोग अक्सीजेन सिलिंडर रो मास्क था बारंबार स्वामी मुहर खसी जाता आईसीयू भितर भर्ती कराइला कि देखा करने केयार नेपाई कौन डाक्तर नर्स कई कर्मचारी नथिले। एवं गोटे कथा से कहते जे ऑक्सीजन सिलिंडर कला बजार रे बिक्री करा जाउतला एवं ताकु मध्य से किनी टंका कु पानी भली खर्च करिसंती। रेमडेसिविर इंजेक्शन मध्य किनी अधा दिया जाइछि, डोज संपूर्ण भाव में शेष करा जाइने। ये थिला दयनीय चित्र कि भली भाव में से 12 मिनिट रो वीडियो रे कांदी कांदी तांकर दुख कथा बखाणुचंती। एबे आसुतु सुनबा महिला जनक जो हॉस्पिटल रो कर्मचारी ना मध्य नेउचंती एवं गोटे कथा कहउचंती एही व्यक्ति को विरोध रे दृढ़ कार्यनुष्ठान ग्रहण करा जाउ। किए से मेडिकल रो स्टाफ बा कर्मचारी कौन तांको सहित से दिन घटना घटीला आसंतु सुनिबा। कुमार एक कंपाउंडर था वहाँ पे, कौन से हॉस्पिटल का? ग्लोकल हॉस्पिटल भागलपुर, ज्योति कुमार कंपाउंडर है वहाँ का, मतलब जो अटेंडेंट सब होते हैं ना वो है, लड़की नहीं है लड़का है ज्योति कुमार। उसको मैंने रिक्वेस्ट किया कि भैया प्लीज आप मेरे हस्बैंड की मदद कर दीजिए, रात में ये लोग रुकने नहीं दे रहे हैं मुझे अपने पास। उसने बोला ठीक है जरूर मदद करूंगा ये कह के, और मैं अपने हस्बैंड से बात करने लगी, इशारे से ही वो बात कर रहे थे। मैं बोल रही थी, अचानक से मेरा दुपट्टा खिंचाया बहुत जोर से, मैंने सोचा क्या हो रहा है। जब मैंने पीछे मुड़ी तो मेरे कमर पे उस आदमी का हाथ था और मेरा दुपट्टा वो ज्योति कुमार खींच रहा था। मेरी माँ पीछे से चिल्लाई, मेरे हस्बैंड ऐसे ऐसे होने लगे, पूरा पसीना उनको चल गया, कुछ बोल नहीं पा रहे थे वो। और जब मैंने उस आदमी को देखा ना तो वो मुस्कुरा रहा था। मैंने ऐसे दुपट्टा खींचा और मैं कुछ नहीं बोल पाई डर से कि मेरे हस्बैंड यहाँ पे है, मेरी माँ यहाँ पे है, ये लोग कुछ कर देगा। बिहार रुचि शर्मा कांदी कांदी गोटे कथा कहउछंती जे से अभिजोग मध्य करउछंती जे जे थिले मेडिकल स्टाफ ज्योति कुमार एवं भागलपुर ग्लोकल हॉस्पिटल से होउछंती कर्मचारी, तांकर किभली भाबरे से तांकर ओढ़ोनी टाणी थिले, अंटारे हाथ मारी थिले एवं से समय रे रुचि को सहित माँ मध्य थिले एवं स्वामी मध्य थिले, किंतु स्थिति एभली भाबरे थिला समस्ते विवश हो जाइथिले। झियो को जतबेले तांको सहित अत्याचार करा जाउछे एवं स्वामी रो स्त्री को मध्य अत्याचार करा जाउछे से समय केही किछि करि पारि नथिले, समस्ते जानुथिले कारण गोटे कथा थिला जे जीवन केमिति बंची जाउ, जो उद्देश्य नहीं कि तांको स्वामी रोशन शर्मा को अणा जाइछे से केमिति बंची जातु। आलोचना करबा एभली गोटे संगीन अभियोग आसीबा परे एवं हृदय विदारक कहानी रो वीडियो भाइराल हेबा परे आम सहित आलोचना करबा पई सीधासळख जोड़ी होउछंती जयश्री महापात्र समाजसेवी। मैडम महापात्र आपनकु स्वागत करुछि नंदीघोष टीवी को। कोविड महामारी समय रे एभली दृश्य अभावनीय घटना एवं जो भाई भाव में अत्याचार करा जाउछि जे महिला मानक सहित नुहे परिवार प्रत्येक व्यक्तिविशेष सहित जो मैंने तांकर व्यक्ति को लेकिन संपर्क को लेकिन हॉस्पिटल जाउछंती से विषय में मैडम कौन कहे कौटना कौटी एभली गोटे महामारी सुजोग नहीं कि हॉस्पिटल कर्मचारी मैंने रोगी संपर्क सहित खेल खेलुंकी सहित मानसिक और शारीरिक स्तर निर्यातना दौंट कि जहाँ अत्यंत दुखद कथा। मैडम महापात्र देखंतु आम मानक पई जोटा दुख बोध हुए से खुशी रो विषय, कहीं दीर्घ दिन आगुरु
ଆମେ ଦେଖିଥିଲେ ମୁଁ ବି କେଉଁଠି ଗୋଟେ ଡିସ୍କସନରେ ଥିଲି ଯେ ମର୍ଚେରୀ ଭିତରେ ବି ସବ ସାଙ୍ଗରେ ସେକ୍ସୁଆଲ ରିଲେସନସିପ୍ ରଖୁଥିଲେ। ଆପଣ ଏଥିରୁ ଭାବନ୍ତୁ ଏମାନେ କେଉଁ ଶ୍ରଣରକୁ ଯାଇଛନ୍ତି ଆଉ କ୍ରୂରତା ଏମାନଙ୍କ ଭିତରେ କେତେ, ରାକ୍ଷସ ପ୍ରବୃତ୍ତି କୁପ୍ରବୃତ୍ତି କେତେ ଭାବରେ ଅଛି ଯେ ଏଇ ମହାମାରୀ ସମୟରେ ଆମେ ସମସ୍ତେ ଏକାଠି ହେଇକି ଯେତେବେଳେ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ପ୍ରାର୍ଥନାରତ ସେତେବେଳେ ଏମାନେ ଯେଉଁ ପ୍ରକାର କାମ କରୁଛନ୍ତି ସେ ସ୍ତ୍ରୀ ଲେଡ଼ି ଯାହା କହୁଥିଲେ ମୋତେ ଟିକିଏ ଟିକିଏ ଶୁଭୁଥିଲା ଯେ ତାଙ୍କୁ ଓଢ଼ଣୀ ବି ଟାଣିଥିଲେ, ତାଙ୍କୁ ଅସତ୍ ବ୍ୟବହାର କରିଥିଲେ, ଯାହାର ସ୍ତ୍ରୀ ସ୍ୱାମୀ ପଡ଼ିଛି ସେ କେତେ ଅସହାୟ। ଆମେ ଡାକ୍ତର ପାଖକୁ ଯାଉ କାହିଁକି, ଆମେ ହସ୍ପିଟାଲକୁ ଯାଉ କାହିଁକି, ଆମର ଫଣ୍ଡାମେଣ୍ଟାଲ ସେଇଟା ବୁଝିବା ଦରକାର ଯେ ଆମେ ଆମର ଦେହ ଭଲ ହେବା ପାଇଁ କି ଆମେ ଗୋଟେ ତାଙ୍କୁ ଈଶ୍ୱର ବୋଲି ଭାବୁ ବୋଲି ଯାଉ ସେଠୁକୁ, ସେଠି ଯଦି ଈଶ୍ୱର ଯେଉଁଠି ରାକ୍ଷସ ପାଲଟି ଯିବେ ସେଠି ଆଉ କୌଣସି ପ୍ରକାର ଉପାୟ ନାହିଁ, ସେଠି ଆଉ କିଛି କହିହେବ ନାହିଁ। କାହିଁକିନା ଏଠି ନର ନୁହେଁ, ଏଠି ଈଶ୍ୱରକୁ ଆମେ ଯାହାକୁ ଈଶ୍ୱର ବୋଲି ସମ୍ମାନ ଦେଇ ଆସୁ ସବୁବେଳେ ଡାକ୍ତରମାନଙ୍କୁ, ସେଠି ରାକ୍ଷସ ପାଲଟି ଯାଇଛନ୍ତି ସେମାନେ। ସେଠି ଅସୁର ରାକ୍ଷସ ଏମାନଙ୍କର ଯେଉଁଠି ଚଳନ ଅଛି, ମହାମାରୀ ଭଳିଆ ଜିନିଷ ଯେଉଁଠି ସମସ୍ତେ ଦେଖନ୍ତୁ, ଗୋଟେ ତା ସ୍ୱାମୀ ବି ମରିଗଲା ବୋଧେ ଆଇ ଥିଙ୍କ, ସେଠି ସେ କେତେ ବିକଳ ହେଉଛି, କେତେ କାନ୍ଦୁଛି, ସେଠି ଏମାନଙ୍କର ଏଭଳିଆ ଚରିତ୍ର ୟାକୁ କ'ଣ ଭାବରେ ବର୍ଣ୍ଣନା କରାଯିବ, ୟା ଉପରେ କ'ଣ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। 12 ମିନିଟ୍ର ଭିଡ଼ିଓରେ ସେ ଗୋଟିଏ କଥା ମ୍ୟାଡ଼ାମ୍ କହୁଛନ୍ତି ଯେ ବିହାରର କେବଳ ଗୋଟିଏ ହସ୍ପିଟାଲ ନୁହେଁ, ପାଖାପାଖି 3ଟି ହସ୍ପିଟାଲ ନାଁରେ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ବିହାରରୁ ପାଟନା ଭାଗଲପୁର। ଏଇ ଯେଉଁ 26 ଦିନର ସଂଘର୍ଷମୟ ଯାତ୍ରା କଥା ସେ କହୁଛନ୍ତି, ପ୍ରତ୍ୟେକଟି ହସ୍ପିଟାଲରେ ତାଙ୍କୁ ଦୁଃଖଦର ପରିସ୍ଥିତିର ସାମ୍ନା ହେବା ପାଇଁ ପଡ଼ିଛି। କେଉଁ ହସ୍ପିଟାଲରେ ସ୍ୱାମୀଙ୍କ ମୁହଁରୁ ଅକ୍ସିଜେନ୍ କଢ଼ାଯାଉଛି, କେଉଁ ହସ୍ପିଟାଲରେ ରେମଡେସିଭିର ଇଞ୍ଜେକ୍ସନକୁ କମ୍ପ୍ଲିଟ୍ କରିକି ଦିଆଯାଉନାହିଁ, ପୁଣି କେଉଁ ହସ୍ପିଟାଲରେ ଯିଏ ବେଡ୍ ବୟ ରହୁଛି ସିଏ ତାଙ୍କର ଓଢ଼ଣୀ ଟାଣୁଛି, ଅଣ୍ଟାରେ ହାତ ମାରୁଛି, ଏ ପ୍ରତ୍ୟେକଟି ହସ୍ପିଟାଲ ନାଁରେ ସମାନ ଅଭିଯୋଗ ଆସୁଛି। ତାମାନେ ଏଥିରୁ ବୁଝାଯାଉଛି ଯେ ସେ ହସ୍ପିଟାଲ ଗୁଡ଼ିକ କେଉଁ ଭାବରେ ଚାଲିଛି, ଆଉ ସେ ଡକ୍ଟରମାନଙ୍କର ନୈତିକତା ବୋଧ କେତେ ଦୂର ଅଛି। ନୈତିକତା ବୋଧ ନଥିଲେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ, ଯେଉଁଠି ନୈତିକତା ବୋଧ ନାହିଁ ସେଠି ଗୋଟେ ଅସହାୟ ସ୍ୱାମୀ ପଡ଼ିଥିଲା ବେଳେ ଗୋଟେ ଅସହାୟ ସ୍ତ୍ରୀର ଦୁପଟା ଟାଣିବା ମାନେ କେଉଁ ଧରଣର କଥାବାର୍ତ୍ତା। ଗୋଟେ ନୁହଁ, 2ଟା ନୁହଁ 3ଟା ହସ୍ପିଟାଲରେ ସବୁଠି କିଛି ନା କିଛି ଅଘଟଣ ଘଟୁଛି, ସେ ସ୍ତ୍ରୀ ଲୋକ କହୁଛନ୍ତି କଣ୍ଟିନ୍ୟୁଅସ୍ ଭାବରେ ଏତେ ସମୟ ସେ ଭିଡ଼ିଓରେ କହୁଛନ୍ତି। ତା ମାନେ ସେଠି କୌଣସି ପ୍ରକାର ସେଠି ପ୍ରଶାସନ, ସେଠି ଡାକ୍ତର, ସେଠି ପୋଲିସ କାହାର ଗୋଟେ ମାନେ କେହି ସେଠି କାମ କରୁନାହାନ୍ତି କି ସେଠି କାହାର ଦାୟିତ୍ୱ ନାହିଁ, ଦାୟିତ୍ୱବୋଧ ନାହିଁ ଯେ ଏଇଭଳିଆ ମହାମାରୀ ଭଳିଆ ସିଚୁଏସନ୍ରେ ଆମେ କ'ଣ ଭାବରେ ଆମର ଦାୟିତ୍ୱ କ'ଣ ଆମେ କିଭଳି ତୁଳେଇବା, ତା ଉପରେ ସେମାନେ ଜମାର ଗୁରୁତ୍ୱ ଆରୋପ କରିନାହାନ୍ତି। ସେମାନେ ଏହାକୁ ଗୋଟେ ନିହାତି କ୍ୟାଜୁଆଲ ନେଇଛନ୍ତି, ଯଦି ସ୍ତ୍ରୀ ଲୋକର ଲୁହ କହୁଛି ଯେ ସେ କେତେ ଅସହାୟ ଆଉ କେଉଁ ଭଳିଆ ପରିସ୍ଥିତିରେ ସେ ପଡ଼ିକି ଅଛି। ଏକରେ ତ ସ୍ୱାମୀ ଗଲା, ଦୁଇରେ ସିଏ ଏବେ କେତେ ଦୂର ସେଫ୍, ଯେତେବେଳେ ସେ କହିଛି ଏ ଭିଡ଼ିଓ ତାପରେ ତା ଅବସ୍ଥାଟା କେତେ ଦୂର ସେଫ୍ ସେଇଟା ବି ଦେଖିବାର ଅଛି। ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ କୋଭିଡ ମହାମାରୀ ସମୟରେ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଦିନ ଏଭଳି କିଛିଟା କିଛି ଖବର ଆସୁଛି ଯେ ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ଇଭେନ୍ ମୃତ୍ୟୁ ପରେ ମଧ୍ୟ ତାଙ୍କର ପକେଟରୁ ପଇସା ଚୋରି ହେଇଯାଉଛି, ଶବର ଯେଉଁ କଫିନ୍ ରହିଛି ତାକୁ ମଧ୍ୟ ଶ୍ମଶାନରୁ ଚୋରି କରି ନେଇଯାଉଛନ୍ତି, ଶାଢ଼ୀ ନେଇଯାଉଛନ୍ତି, କେତେବେଳେ ପର୍ସରେ ଯାହା ସୁନା ଗହଣା ବା ମୁଦି ରହୁଛି ତାକୁ ମଧ୍ୟ ଉଠେଇ ନେଉଛନ୍ତି। ଇଏ ବର୍ତ୍ତମାନ ସମୟରେ ବିକୃତ ମାନସିକତା, ମହାମାରୀର ସୁଯୋଗ ନେଇକି ଲୋକମାନେ ଏତେ ତଳକୁ କେମିତି ଖସି ଯାଇପାରନ୍ତି ମ୍ୟାଡ଼ାମ? ତଳସ୍ତରକୁ ମାନେ ଏଇଟା ତ ଆପଣ କ'ଣ କହିବେ, ମାନେ କଥା ଯେ କଥାରେ ଅଛି ତେ ଭୁବୁକ୍ଷିତ କି ନ କରୋତି ପାପମ୍, କିନ୍ତୁ ଏମାନେ ଦରମା ପାଇ ସେମାନେ ହସ୍ପିଟାଲରେ ଷ୍ଟାଫ୍ ହେଇ ଏମାନେ ଗୋଟେ ଅସହାୟ ସ୍ତ୍ରୀ ଲୋକର ଫାଇଦା ନେଉଛନ୍ତି, ଏଇଟା କେତେ ଦୂର ପାପ କ'ଣ? ଏମାନଙ୍କୁ ତ ଫାଶୀ କୁଣ୍ଡରେ ଝୁଲେଇ ଦେବା କଥା, ନିର୍ଭୟା କେସ୍ରେ ରେପ୍ କରିଥିଲେ ତାଠୁ ତ ହିନିୟସ୍ କାମ ଏଇଟା କରୁଛନ୍ତି। କାହିଁକିନା ମହାମାରୀରେ ଜଣେ ମରିବା ଅବସ୍ଥାରେ ଯାହାକୁ ଅକ୍ସିଜେନ୍ ଦରକାର ହେଉଛି, ଯାହାର ଅବସ୍ଥା ଗୁରୁତର, ସେଠି ଏମାନେ ମଲେଷ୍ଟେସନ କରୁଛନ୍ତି, ଏଟାକୁ କ'ଣ କରିବି କୁହାଯିବ? ଏମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମାନେ କଠୋରରୁ କଠୋର ଦଣ୍ଡ ଦେବା ଦରକାର, କାରଣ ହସ୍ପିଟାଲ ଗୋଟେ ପୁଣ୍ୟ ଜାଗା ବୋଲି କହନ୍ତି। ସେଠି ଆପଣଙ୍କର ସେଇ ଗୋଟେ ଜାଗାରେ ଆପଣ ଦେଖିବେ ଗିର୍ଜାର ଘଣ୍ଟି, ମସଜିଦର ଇଏ ସବୁ ସେଇଠି ସମସ୍ତେ ପ୍ରେୟାର କରୁଥାନ୍ତି, ମୁସଲିମ ଇଏଟା ବି ପ୍ରେୟାର କରୁଥାଏ, ପଞ୍ଜାବୀ ଲୋକଟେ ବି ପ୍ରେୟାର କରୁଥାଏ, ଖ୍ରୀଷ୍ଟିଆନ ଲୋକଟେ ବି ପ୍ରେୟାର କରୁଥାଏ, କାହିଁକି ସବୁ ପ୍ରକାର ରୋଗୀ ସେଠି ପଡ଼ିଥାନ୍ତି। ଏତେ ଯେଉଁ ସ୍ଥାନକୁ ଆମେ ପବିତ୍ର ବୋଲି କହିଥାଉ, ସେ ସ୍ଥାନରେ ଯାହାକୁ ଆମେ ଈଶ୍ୱରର ଆଖ୍ୟା ଦେଇଥାଉ କାହିଁକିନା ସେ ମଣିଷକୁ ବଞ୍ଚାନ୍ତି, ସେଠି ଯଦି ଏଭଳିଆ କାଣ୍ଡ ଥିବ, ମୁଁ କହିପାରୁନି ହସ୍ପିଟାଲ ଷ୍ଟାଫ୍ କରିଛନ୍ତି କି ଡକ୍ଟର କରିଛନ୍ତି, କିନ୍ତୁ ଯିଏ ବି କରୁ
ସେ କୌଣସି ଉଚିତ କାମ କରିନାହିଁ। ଉଚିତ ମାନେ ସେ ପୁରା ଗରିହିତ କାମ କରିଛି, ଏଇଟା ଗୋଟେ ହିନିୟସ୍ କ୍ରାଇମ୍, ଏତେ ଗରିହିତ କାମ ଏଇଟା କାରଣ ଆକୁ କୌଣସି ପ୍ରକାର ବର୍ଣ୍ଣନା କରି ହେବନି। ଆକୁ ମାନେ ସିଧା ଭାବରେ ଶୁଳିରେ ଛଡ଼ି ଦେବା କଥା। ରୁଚି ଶର୍ମା ଯିଏ କାନ୍ଦି କାନ୍ଦି 12 ମିନିଟ୍ର ଭିଡିଓରେ ତାଙ୍କ ଦୁଃଖର କାହାଣୀ ମ୍ୟାଡାମ୍ କହୁଛନ୍ତି, ରୁଚି ଶର୍ମା କହୁଛନ୍ତି ଯେ ମେ 8 ତାରିଖରେ ଆଇସିୟୁରେ ଅକ୍ସିଜେନ୍ ବନ୍ଦ କରି ଦିଆଗଲା, ଏବଂ ଯେତେବେଳେ ସିଏ ବାରମ୍ବାର ଅଭିଯୋଗ କରୁଛନ୍ତି ସ୍ୱାମୀଙ୍କ ପାଖକୁ କିଏ ଆସନ୍ତୁ, ନର୍ସ ଆସନ୍ତୁ ବା କେୟାର ଟେକର ଆସନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ସେ ସମୟରେ ତାଙ୍କର କଥା କେହି ଶୁଣୁନଥିଲେ। ଏବଂ ଏଇ ଯେଉଁ ଅକ୍ସିଜେନ୍କୁ ବନ୍ଦ କରିଦେବାର ଗୋଟିଏ ରିଜନ୍ ମଧ୍ୟ ମ୍ୟାଡାମ୍ ସେ କହୁଛନ୍ତି ଯେ ଯେଉଁ କଳାବଜାରୀ ବର୍ତ୍ତମାନ ସମୟରେ ଚାଲିଛି, ଯେ ଅକ୍ସିଜେନ୍ ସିଲିଣ୍ଡରକୁ ଉଚ୍ଚା ରେଟ୍ରେ ଲୋକମାନେ କିଣନ୍ତୁ, ସେଇଟା କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଚାପ ପକାଉଥିଲେ, ଏବଂ ସେ ମଧ୍ୟ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି। ରେମଡେସିଭିର ମେଡିସିନ୍ ବା ଇଞ୍ଜେକ୍ସନ୍ ଯେଉଁଟାକି ଅଧିକ ରେଟ୍, ତାକୁ ମଧ୍ୟ ସେ କିଣିଛନ୍ତି। କେଉଁଠି ନା କେଉଁଠି ମେଡିକାଲ ବର୍ତ୍ତମାନ ସମୟରେ ବା କର୍ତ୍ତୃପକ୍ଷ ମେଡିକାଲର କର୍ମଚାରୀ ଏମିତି ଗୋଟେ ସ୍ଥିତି ସୃଷ୍ଟି କରୁଛନ୍ତି କି ଯେ ଚାପରେ ରୁହନ୍ତୁ, ବାଧ୍ୟ ହୋଇକି ଅଧିକା ପଇସାରେ କିଣନ୍ତୁ, ନହେଲେ ରୋଗୀ ମରିବ। ଟିକେ ଶୁଭିଲାନି ଆଜ୍ଞା ଆପଣଙ୍କ କଥା। ବର୍ତ୍ତମାନ ସମୟରେ ମ୍ୟାଡାମ୍ ଦେଖୁଛନ୍ତି କି ଯେ ଅକ୍ସିଜେନ୍ର କଳାବଜାରୀ କରାଯାଉଛି। ଆଜ୍ଞା ଜୟଶ୍ରୀ ମ୍ୟାଡାମ୍ ଶୁଣିପାରୁଛନ୍ତି? ମ୍ୟାଡାମ୍ ଶୁଣିପାରୁଛନ୍ତି? ହଁ ଶୁଣିପାରୁଛି। ଆଜ୍ଞା କୋର୍ଟ ନା କୋର୍ଟ ମେଡିକାଲ ଗୁଡ଼ିକରେ ବାଧ୍ୟ କରାଯାଉଛି କି ଯେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକୁ ଆପଣ ଉଚ୍ଚା ରେଟ୍ରେ କିଣନ୍ତୁ, ବା ଯେଉଁ ରେମଡେସିଭିର ଇଞ୍ଜେକ୍ସନ୍ ରହୁଛି ତାକୁ ଆପଣ ବାଧ୍ୟରେ କିଣନ୍ତୁ, ପଇସାର ଗୋଟେ ପ୍ରକାର କଥା ଉଠୁଛି, ଏବଂ ରୋଗୀକୁ ବଞ୍ଚାଇବା ପାଇଁ ପରିବାର ଲୋକ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଖେଳାଯାଉଛି କି ଇମୋସନାଲ ସହିତ? ନିଶ୍ଚିତ ଜୀବନକୁ ଖେଳୁଛନ୍ତି, ମଣିଷର ଜୀବନକୁ ନେଇକି ଏମାନେ ଖେଳ ଆରମ୍ଭ କରିଛନ୍ତି। ଅକ୍ସିଜେନ୍ ତ ଆମର କହନ୍ତି ଯେଉଁଟାକୁ ଅକ୍ସିଜେନ୍ଟା ଆମର ଗୋଟେ ରାଇଟ୍, ଅକ୍ସିଜେନ୍ ଆମେ ପବନରୁ ନେଉଛୁ, ପାଣିରୁ ନେଉଛୁ, ଯେତେବେଳେ ଅକ୍ସିଜେନ୍ର ଅଭାବ ହେଉଛି, ଯେତେବେଳେ ଲୋକଟି ଅସହାୟ ଅବସ୍ଥାରେ ଦୌଡ଼ୁଛି ସେଠୁକୁ, ସେଠି ଯଦି ସେମାନେ ଏଇଭଳିଆ ଭାବରେ ବ୍ଲାକମେଲ୍ କରିବେ କି ଏଇଭଳିଆ ଭାବରେ ଡିସିସନ୍ ନେବେ କି ଏଇଭଳିଆ ଭାବରେ ତାକୁ ଇଏ କରିବେ, ତ ଏଇଟାକୁ ଆପଣ କ'ଣ ବୋଲି କହିବେ? ଏଗୁଡ଼ାକ ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଗୁଡ଼ାକ ଆମେ ପାଇବେନି। ମଣିଷ ବଞ୍ଚିବା ହେଉଛି ତା'ର ଅଧିକାର, ମଣିଷ ବଞ୍ଚିବ ଯେମିତି ହେଲେ ଆଉ ତା'ର ଅଧିକାର ସେ ସାବ୍ୟସ୍ତ କରିବ। ଏଗୁଡ଼ାକ ମେଡିକାଲ ଲରେ ବି ଅଛି, ମେଡିକାଲ ଆଇନରେ ବି ପାଠ ପଢ଼ା ହେଇଛି। ଯଦି ସେ ଆଇନକୁ ସେମାନେ ଜାଣିନାହାନ୍ତି ବା ଇଗ୍ନୋରାଣ୍ଟ ଅଛନ୍ତି ଅଦ୍ୟାବଧି, ସେମାନେ ଏଇଭଳିଆ ବ୍ଲାକମେଲିଂ କାମ କରୁଛନ୍ତି, କିନ୍ତୁ ସେ ବୁଝିବା ଦରକାର ଯେ ମଣିଷର ବଞ୍ଚିବା ଅଧିକାର ଅଛି, ଏଇଟା ଗୋଟେ ତା'ର ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ତାକୁ କୌଣସି ଭାବରେ କେହି ଛଡ଼େଇ ନେଇପାରିବେନି। ଆଜି ଏଇ ଅକ୍ସିଜେନ୍ ପାଇଁ ପ୍ରୋବ୍ଲେମ୍ ଖାଲି ସେଠି ନୁହଁ, ଇଏ ବିଭିନ୍ନ ଜାଗାରେ ଦେଖାଦେଲାଣି, ଯେଉଁଥିରେ କି ମଣିଷର ବଞ୍ଚିବା ମରିବା ସମାନ ହୋଇଗଲାଣି। ଏମିତି ତ ମରିବେ ମେଡିକାଲ ଯାଇ କାହିଁ ମରିବେ, ମେଡିକାଲ ଯାଇକି ସେମାନଙ୍କ ପାଖକୁ ଯାଇକି ଯେଉଁଠି କହନ୍ତିନି ନା କଷେଇ ହାବୁଡ଼ରୁ ବାଘ ହାବୁଡ଼ରୁ ଯାଇ କଷେଇ ହାବୁଡ଼ରେ ପଡ଼ିଲା ଭଳିଆ, ସେଇଭଳିଆ ଏମାନେ ଘରୁ ମହରଗରୁ ଯାଇ କାନ୍ତରେ ପଡ଼ିଲା ଭଳିଆ ସେଠାକୁ ଯାଉଛନ୍ତି, ଆଉ ସେଠି ଶେଷ ନିଶ୍ୱାସ ତ୍ୟାଗ କରିକି ଆସୁଛନ୍ତି। ଏ ମେଡିକାଲ ଯିବାର ଅର୍ଥ କ'ଣ ହେଉଛି, ସେ ମେଡିକାଲ ରହିବାର ଅର୍ଥ କ'ଣ ହେଉଛି, ଯେଉଁଠି ମୁଠା ମୁଠା ଟଙ୍କା ସରକାର ଯୋଗାଉଛନ୍ତି ସେମାନଙ୍କୁ, ସେମାନେ ସେଠି ଗୋଟେ ରୋଗୀକୁ ସାଧାରଣ ରୋଗୀକୁ ଚିକିତ୍ସା ଦେଇପାରୁନାହାନ୍ତି, ଏଗୁଡ଼ିକ ନିହାତି ଅନ୍ୟାୟ। ଏହା ଉପରେ ଦୀର୍ଘ ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଏକଦମ୍ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର ଏସବୁ ଉପରେ। ମ୍ୟାଡାମ୍ ଏଇ ଭିଡିଓରେ ମହିଳା କହୁଛନ୍ତି ଯେ ଯେଉଁ ଦୁଃଖଦ ଘଟଣା ତାଙ୍କ ସହିତ ଘଟିଲା, ସ୍ୱାମୀକୁ ବଞ୍ଚାଇ ପାରିଲେ ନାହିଁ କିନ୍ତୁ ଅନେକ ଗୁଡ଼ିଏ ସ୍ମୃତି, ଅନେକ ଗୁଡ଼ିଏ ତାଙ୍କ ମନ ଭିତରେ ଦୁଃଖ ରହିଯାଇଛି। ଯଦି ଏଇ 12 ମିନିଟ୍ର ଭିଡିଓକୁ ଯଦି ଆମେ ଶୁଣିବା, ଯେଉଁ ଅଡ଼ିଓଟି ବର୍ତ୍ତମାନ ସମୟରେ ଜାରି କରାଯାଉଛି, ସବୁକିଛି ସ୍ପଷ୍ଟ ଜଣାପଡ଼ୁଛି। ଗୋଟିଏ କଥା ମ୍ୟାଡାମ୍, ଆପଣ କ'ଣ କହିବେ, ତଦନ୍ତ କେମିତି ହେବା କଥା ଏଇ କୋଭିଡ୍ ମହାମାରୀ ସମୟରେ? ଗୋଟେ କେଉଁଠି ନା କେଉଁଠି ଲୁଚେଇବା, ଲୁଚେଇକି ବା ଛପେଇ ଦେବା ପାଇଁ ଗୋଟେ ପ୍ରକ୍ରିୟା ଚାଲିବନି ତ? ମହିଳାଙ୍କୁ ସଠିକ୍ ଭାବରେ ନ୍ୟାୟ ମିଳିବ ତ? ଏଇ ଘଟଣା ଲୋକ ଅଗୋଚରକୁ ଚାଲିଯିବନି ତ? ଦେଖନ୍ତୁ ଆଜି ଯାଏଁ କେତେଟା ମହିଳା ନ୍ୟାୟ ପାଇଛନ୍ତି, ଏହାକୁ ଲୁଚେଇ ଦେବା ପାଇଁ ଛପେଇ ଦେବା ପାଇଁ ନିଶ୍ଚିତ ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ। ମହିଳାକୁ ନ୍ୟାୟ ଦେବା ପାଇଁ ସେମାନେ କେବେ ସହଯୋଗ କରିବେ ନାହିଁ, ଏଇଟା ମନେ ରଖିଥାନ୍ତୁ। ସେମାନେ ଏ କଥାକୁ କେଉଁ ଭଳିଆ ଭାବରେ ଦବେଇବେ ଏଥିପାଇଁ ସମସ୍ତେ ପୂର୍ଣ୍ଣ ସହଯୋଗ ନିଶ୍ଚିତ ଭାବରେ କରିବେ, କାହିଁକିନା ଆଗକୁ ସେମାନେ ପୁଣି ଆସିବେ ଏଥିରେ। ପ୍ରତ୍ୟେକ ଜିନିଷରେ ଯେଉଁଠି ଦେଖିବେ ପଲିଟିକାଲ ଇଣ୍ଟରଫିଅରେନ୍ସ ବସେ, ସେଠି କେବେ ବି ନ୍ୟାୟ ମିଳେ ନାହିଁ, ଆଉ ଏଠି ବି ନ୍ୟାୟ ମିଳିବ ନାହିଁ ବୋଲି ମୋର ଆଶା ବିଶ୍ୱାସ। କାହିଁକିନା ସେ ସ୍ତ୍ରୀ ଲୋକ ଅସହାୟ, ଏବେ ତ ତା ସ୍ୱାମୀ ବି ନାହିଁ,
ଏ ଅସହାୟ ସ୍ତ୍ରୀ ଲୋକଟିର ସହାୟତା କରିବା ପରିବର୍ତ୍ତେ ତାକୁ କିଭଳି ଭାବରେ ଏକ୍ସପ୍ଲଏଟ୍ କରିବେ, ତାକୁ କେତେ ଧମକ ଦେବେ, ତାକୁ ଫୋନ୍ ଜରିଆରେ ଦେବେ, ତା ଘରକୁ ଯାଇକି ଦେବେ, ଏଭଳିଆ କାର୍ଯ୍ୟକ୍ରମ କରିବେ। ବିହାର ତ ସେଇଭଳିଆ ଷ୍ଟେଟ୍ ବି, ଆଉ ସେଠି ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ। ମୋତେ ଲାଗୁନି ଏ ମହିଳା କମିଶନ ହେଉ ବା ଯେଉଁଠି ହେଉ ଏ କେବେ ବି ନ୍ୟାୟ ପାଇବ ଆନ୍ଲେସ୍ ଏ ନଣ୍ଟିଲ୍ ସେମାନଙ୍କର ଯଦି ଟିକେ ବି ମାନବିକତା ଥାଏ ବା ମଣିଷ ପଣିଆ ଥାଏ ବା ନୈତିକତା ବୋଧ ଥାଏ। ଆଜ୍ଞା ମ୍ୟାଡ଼ାମ୍, 26 ଦିନର ଯାତ୍ରା ଭିତରେ ଅନେକ କିଛି କଥା ଘଟିଯାଇଛି, ଅନେକ କିଛି ଘଟଣା ଘଟିଛି ଯେଉଁଟା ମହିଳା ଜଣକ ବୟାନ କରୁଛନ୍ତି। ଗୋଟିଏ କଥା ମ୍ୟାଡ଼ାମ୍ କ'ଣ କହିବେ, ଯେ ଯେତେବେଳେ ମେଡିକାଲକୁ ଏମାନେ ଯାଉଛନ୍ତି ଯେଉଁଭଳି ଭାବରେ ଏମାନଙ୍କ ସହିତ ଦୁର୍ବ୍ୟବହାର କରାଯାଉଛି, ସେ ସମୟରେ ରୋଗୀର ଜୀବନ ବଞ୍ଚାଇବା ବା ସେମାନଙ୍କ ସମ୍ପର୍କୀୟଙ୍କ ଜୀବନଟା ବଞ୍ଚାଇବା କେଉଁଠି ନା କେଉଁଠି ପ୍ରାଥମିକତା ଥାଏ। ଅନେକ କ୍ଷେତ୍ରରେ ମହିଳାମାନେ ଏହାର ବିରୋଧ କରିପାରନ୍ତି ନାହିଁ ବା ପରିବାର ଲୋକ ଦେଖୁଥାନ୍ତି ବିରୋଧ କରିପାରନ୍ତିନି, ସେ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ବା ସେ ସମୟରେ କିଛିଟା ଲିଖିତ ଅଭିଯୋଗ ଦାୟର କରିବାର ଥିଲା କି? ନା, ମହିଳାମାନେ ବିରୋଧ କରିପାରନ୍ତି ନାହିଁ। ଶୁଣନ୍ତୁ, ଗୋଟେ ଗୋଟେ ଜାଗାରେ କ'ଣ, ବର୍ତ୍ତମାନ ତା ସିଏ କନ୍ସେନ୍ଟ୍ରେଟ୍ କରିଥିଲା ତା ହଜବେଣ୍ଡ ଉପରେ, ସେ ବିକଳ ହେଇଯାଉଛି, ତା ସ୍ୱାମୀଟା କେମିତି ବଞ୍ଚିବ, କେମିତି ସେ ଟିକେ ଅକ୍ସିଜେନ୍ ପାଇବ, ବିରୋଧ କରିବ, ବିରୋଧ ନକଲେ ସେ କହିଥାନ୍ତା କେମିତି। ବହୁତ ଜାଗାରେ ଅବଶ୍ୟ ବିରୋଧ କରନ୍ତି ନାହିଁ, ଭାବନ୍ତି ସେ ଜିନିଷରେ। ତ ଆଜିକା ଡେଟ୍ରେ ଯେତେବେଳେ ଆମର ହ୍ୟୁମାନ୍ ଏନ୍ଭାୟରମେଣ୍ଟ ଉପରେ ଆମେ ଏତେ କଥା କହୁଛେ, ଝିଅମାନେ ଆଦୌକୁ ଦବେଇ ଦେବା କଥା ନୁହଁ, ଇମିଡିଏଟ୍ ଆପ୍ରେ ରିଆକ୍ସନ୍ ଆକ୍ସନ୍ ନେବା କଥା, ଆଉ ବଡ଼ ପାର୍ଟିରେ ତ କହିବା କଥା ତାଙ୍କୁ ସେଇଠି ସେମାନେ ହିଁ ପନିସମେଣ୍ଟ ଦେଇଦେବା କଥା, ଆଉ ଅନ୍ୟ ଅଲଗା କେହି ଦେବା ଦରକାର ନାହିଁ। ସେଇମାନେ ଇମିଡିଏଟଲି ସେଇ ଜାଗାରେ ତାଙ୍କୁ ପନିସମେଣ୍ଟ ଦେଇଦେବା କଥା, ନହେଲେ ଏମାନେ କେବେ ବି ସୁଧୁରିବେ ନାହିଁ, ଏମାନେ କେବେ ବି ଲାଇନ୍କୁ ଆସିବେ ନାହିଁ। ଏମାନଙ୍କ ପାଖରେ ମଣିଷ ଜୀବନଟା ଗୋଡ଼ିମାଟି ହେଇଗଲେଣି ଆଜ୍ଞା। ମହାମାରୀ ଆସିଲା ପରେ ଲୋକ ଯେମିତି କୁକୁର ମାଙ୍କଡ଼ ଭଳିଆ ମରୁଛନ୍ତି, ଏମାନେ ମଣିଷ ଜୀବନର ମୂଲ୍ୟ ଆଉ ଏମାନଙ୍କ ପାଖରେ ନାହିଁ। ଏମାନେ ଡେଲି ମୃତ୍ୟୁ ଦେଖି ଦେଖିକିରି ମୃତ୍ୟୁ ସାଙ୍ଗରେ ସେମାନେ ମୃତ୍ୟୁକୁ ସେମାନେ ସାଙ୍ଗ କରିନେଇଛନ୍ତି, ତାଙ୍କୁ ମୃତ୍ୟୁ ଆଉ କିଛି ଲାଗୁନାହିଁ, କା ପରିବାର ଭାସିଗଲେ ତାଙ୍କୁ କିଛି ଲାଗୁନାହିଁ, ସେମାନଙ୍କ ଭିତରେ ରିଆକ୍ସନ୍ ନାହିଁ, ତାଙ୍କ ଭିତରେ ଭାବନା ନାହିଁ, ତାଙ୍କ ଭିତରେ ଚିନ୍ତାଧାରା ନାହିଁ, ସେମାନେ ସବୁକିଛି ତଳ ଶ୍ରେଣୀକୁ ଖସି ଯାଇପାରିବେ। ଅତଏବ ଆମେ ସ୍ତ୍ରୀଲୋକ ହିସାବରେ ଆଜ୍ ଏ ଲେଡ଼ି ମୁଁ କହିବି ନିଶ୍ଚିତ ଭାବରେ ଯେ ଇମିଡିଏଟ୍ ଷ୍ଟ୍ରଙ୍ଗ ଆକ୍ସନ୍ ସେ ନିଜେ ନେବା କଥା, ଆଉ ତାକୁ ସେ ଘୋଷାରି ଘୋଷାରିକି ନେଇକି ଥାନାକୁ ନେଇଯିବା କଥା। ଆଜ୍ଞା ମ୍ୟାଡ଼ାମ୍, କେବଳ ତ ଗୋଟିଏ ହସ୍ପିଟାଲ ନୁହେଁ, ବିହାରରେ ଏ ତିନିଟି ହସ୍ପିଟାଲ ଗୁଡ଼ିକ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମ୍ୟାକ୍ସିମମ୍ ସବୁ ପ୍ରାଇଭେଟ ହସ୍ପିଟାଲ। ଏହା ସହିତ ଜ୍ୟୋତି କୁମାର ଯିଏକି ବେଡ୍ ବୟ ଥିଲେ ଏବଂ ତାଙ୍କର ସହିତ ଯିଏ ଅଶାଳୀନ ବ୍ୟବହାର କରିଥିଲେ ତାଙ୍କ ନାଁ ମଧ୍ୟ ନେଇଛନ୍ତି। ଏ ଭିଡ଼ିଓ ଭାଇରାଲ ହେବା ପରେ ଆପଣ କ'ଣ ଦେଖୁଛନ୍ତି, ସେ ବିହାରର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି, ବିହାରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି, ଇଭେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଗୁହାରି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇପାରେ କି? ଦେଖନ୍ତୁ, ବିହାରରେ ସବୁବେଳେ ଆଇନ ଶୃଙ୍ଖଳା ବ୍ୟସ୍ତଥାଏ, କେବେ ବି ଆଇନ ଶୃଙ୍ଖଳା ସେଠି ଠିକ୍ ନଥାଏ କେବେ ବି। ଆମେ ମୂଳରୁ ଦେଖୁଛୁ, ଏବେ ବି ଦେଖୁଛୁ ବିହାରର ଆଇନ ଶୃଙ୍ଖଳା, ବିହାରରେ ଯେଉଁମାନେ କାମ କରନ୍ତି ଏମାନେ ମୂର୍ଖତାର ପରିଚୟ ଦିଅନ୍ତି, ଏମାନେ କୌଣସି ଆଇନ ଶୃଙ୍ଖଳା ଭିତରେ ଆବଦ୍ଧ ରହନ୍ତିନି ବିହାରର କୌଣସି ଲୋକ। ତ ଇଏ ଯାହା ବି କହୁଛନ୍ତି ଯାହା କରୁଛନ୍ତି ୟାକୁ କେତେ ଦୂର ତାଙ୍କର ମୁଖ୍ୟମନ୍ତ୍ରୀ ଏହା ଦେହରେ ଗୁରୁତ୍ୱ ଦେବେ, ତାଙ୍କର ସମସ୍ତେ ମନ୍ତ୍ରିମଣ୍ଡଳ ହେଉ ବା ତାଙ୍କର ସାଧାରଣ ଜନତା ହେଉ କେତେ ଗୁରୁତ୍ୱ ଆରୋପ କରିବେ, ସେଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହେଇକି ରହିଯିବ। କାହିଁକି ନା ବିହାରର ଆଇନ ଶୃଙ୍ଖଳା କେବେ ବି ଠିକ୍ ନାହିଁ, ସେଠି ପ୍ରଶାସନ ଢିଲା, ସେଠି ପୋଲିସ ଢିଲା, ଏମାନଙ୍କର କୌଣସି ନୈତିକତା ନାହିଁ ଯେ ଏମାନେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇକିରି ଗୋଟେ କାମ କରିପାରିବେ ବୋଲି। ମ୍ୟାଡ଼ାମ୍, ଯଦି ସଠିକ୍ ଭାବରେ ଏଇ ଯେଉଁ ତାଙ୍କର ସ୍ୱାମୀ ଯିଏ ରହିଲେ ରୋଶନ ଶର୍ମା ଯାହାଙ୍କର ମୃତ୍ୟୁ ହୋଇଛି, ରୁଚି ଶର୍ମାଙ୍କ ସ୍ୱାମୀ, ଯଦି ତାଙ୍କୁ ଅକ୍ସିଜେନ୍ ସଠିକ୍ ସମୟରେ ସପ୍ଲାଏ ହୋଇଥାନ୍ତା ବା ତାଙ୍କ ମୁହଁରୁ ଯେତେବେଳେ ଅକ୍ସିଜେନ୍ର ମାସ୍କ ଖସି ଯାଉଥିଲା ସେ ସମୟରେ କେୟାରଟେକର୍ ନର୍ସ ବା ଅନ୍ୟ କର୍ମଚାରୀ ଆସିକି ତାଙ୍କୁ ଲଗାଇଥାନ୍ତେ, ବୋଧହୁଏ ଆଜି ତାଙ୍କର ଜୀବନ ଯାଇନଥାନ୍ତା। ଇଏ ଗୋଟିଏ ଘଟଣା ନୁହେଁ, ବର୍ତ୍ତମାନ ସମୟରେ ଅନେକ ଏମିତି ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେ ବଲିଉଡ଼ରୁ ଆସୁଛି, ରାଜନେତାଙ୍କ କ୍ଷେତ୍ରରେ ମଧ୍ୟ ଆସୁଛି, କେହି ମଧ୍ୟ କୋଭିଡ୍ ମହାମାରୀର ଅବହେଳାର ଯେଉଁ ଚିତ୍ର ରହିଛି ତାଠାରୁ ବର୍ତ୍ତି ପାରୁନାହାନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଦେଖନ୍ତୁ, ଅକ୍ସିଜେନ୍ ମାସ୍କ ଖସି ଯାଉଥିଲା ଆଉ କେହି ସେଠି ଆଟେଣ୍ଡାଣ୍ଟ ନଥିଲେ ଯିଏକି ମାସ୍କଟିକୁ ପୁଣି ପିନ୍ଧେଇ ଦେବେ, କାହିଁକିନା ସେଇଥିରେ ତା ଜୀବନଟି ହେଉଛି ସେତିକି। ସେଟା ଖସି ଯାଉଥିଲା, ବାରମ୍ବାର ଖସି ଯାଉଥିଲା ଆଉ ସେମାନେ ତାକୁ ଗୁରୁତ୍ୱ ଦେଉନଥିଲେ, ଏଥିରୁ କ'ଣ ଜଣା ହେଉଥିଲା ଯେ ଏମାନେ ତା ଜୀବନକୁ ଲାଇଫ୍ଟା ଏତେ ରିସ୍କ, କିନ୍ତୁ ଏମାନେ ତାଙ୍କ ଜୀବନଟାକୁ ମୂଲ୍ୟବାନ ଭାବିଥିଲେ, ତା ଜୀବନର କୌଣସି ମୂଲ୍ୟ ତାକୁ ପୁରା ମାଟିରେ ମିଶାଇ ଦେଇଥିଲେ। ତ ଏଥିରେ ଆପଣ କ'ଣ କରିବେ, ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲରେ ତାଙ୍କର ଯିଏ ଆଡମିନିଷ୍ଟ୍ରେଟର ଥିବେ, ତାଙ୍କର ସୁପରିଟେଣ୍ଡେଣ୍ଟ ଥିବେ, ସେମାନେ ଏଥିପ୍ରତି କନସିୟସ୍ ହେବା କଥା, ନହେଲେ ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।
ନିହାତି ଭାବରେ ଆଜ୍ଞା କୋର୍ଟ ନା କୋର୍ଟି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚରମ ହେଉଛନ୍ତି ମେନ୍ ସେଠିକାର ଆଜ୍ଞା ଚରମ ଅବହେଳା ସାମ୍ନାକୁ ଆସିଛି ଯେତେବେଳେ ମହିଳା ଜଣକ ହସ୍ପିଟାଲର ଯିଏ ବେଡ୍ ବୟ ଥିଲେ ଭାଗଲପୁରର ଯିଏ ବେଡ୍ ବୟ ଜ୍ୟୋତି କୁମାର ବୋଲି କହୁଛନ୍ତି ଯିଏ ତାଙ୍କ ଅଣ୍ଟାରେ ହାତ ମାରିଥିଲେ ଯିଏ ତାଙ୍କର ଓଢ଼ଣୀ ଟାଣିଥିଲେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀଙ୍କ ସାମ୍ନାରେ ମାଙ୍କ ସାମ୍ନାରେ ଏଭଳି କାଣ୍ଡ ଭିଆଇଥିଲେ ଏବଂ ଯେତେବେଳେ ସେ ତାଙ୍କର ବରିଷ୍ଠ ଚିକିତ୍ସକ ଯିଏ ଅଛନ୍ତି ସେତେବେଳକୁ ମଧ୍ୟ ମ୍ୟାଡ଼ାମ୍ ସେ କମ୍ପ୍ଲେନ୍ କରିବା ପାଇଁ ଯାଇଥିଲେ ସେ ସମୟରେ କାହିଁକି ତାଙ୍କର କମ୍ପ୍ଲେନ୍କୁ ଶୁଣାଗଲା ନାହିଁ ଏବଂ କୋର୍ଟ ନା କୋର୍ଟ ମେଡିକାଲରେ ଏତେ ଅବ୍ୟବସ୍ଥା ହେଉଛି କୋଭିଡ୍ ମହାମାରୀ ସମୟରେ କୋର୍ଟ ନା କୋର୍ଟ ମେଡିକାଲ କର୍ତ୍ତୃପକ୍ଷ ଗୁରୁତର ସହିତ କାହିଁକି ଘଟଣା ଗୁଡ଼ିକ ନେଲେ ନାହିଁ ମ୍ୟାଡ଼ାମ୍ ନାଇଁ କମ୍ପ୍ଲେନ୍ ଶୁଣନ୍ତୁ ଦିନ ରାତି କୋଭିଡ୍ ପାଇଁ କାମ କରିଛନ୍ତି ହଁ କେତେବେଳେ କିଏ କ'ଣ କରୁଛି ସେ ଅଲଗା କଥା କାମ ଉଠିଥିବ କିନ୍ତୁ ପ୍ରଥମ କଥା ହେଲା ଗୋଟେ ସ୍ୱାମୀ ଆଗରେ ଗୋଟେ ସ୍ତ୍ରୀର ଅଣ୍ଟାରେ ହାତ ମାରିବା ତାର ଓଢ଼ଣୀ ଖସେଇଦେବା ଏଗୁଡ଼ାକର କ'ଣ ଏଥିରେ କ'ଣ ଅଛି ଏମାନେ କ'ଣ ମାନେ ବହୁତ କାମ କରୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ ଏ କାମଟା କରୁଛନ୍ତି ନା କ'ଣ ମାନେ ଆମେ କୋଭିଡ୍ରେ ବହୁତ କାମ କରୁଛୁ ତ ଆମର ଏଣ୍ଟରଟେନମେଣ୍ଟ ହେଉଛି ଏଇଟା ଯାହା ସ୍ୱାମୀ ପଡ଼ିଥିବ ତା ସ୍ତ୍ରୀ ସାଙ୍ଗେ ଏଇଭଳିଆ ବ୍ୟବହାର କରିବୁ ଏଇଟା ତାଙ୍କର ହେଉଛି ଆମ୍ୟୁଜମେଣ୍ଟ ସେମାନେ ସେଥିରେ ଚଳୁଛନ୍ତି ନା କ'ଣ ମାନେ ଏଥିରେ କହିବା କଥା ହେଲା ନେଗ୍ଲିଜିଏନ୍ସି ଅଲସୋ ଇଜ୍ ଏ କ୍ରାଇମ୍ ଓକେ ଗୋଟେ ଡକ୍ଟର ତାର ନେଗ୍ଲେକ୍ଟ କରିଛି ଓକେ ଆମର କହୁଛି ଆଇନ କହୁଛି ନେଗ୍ଲିଜିଏନ୍ସି ଅଲସୋ ଇଜ୍ ଏ କ୍ରାଇମ୍ ତ ସେଟା ବି ଗୋଟେ କ୍ରାଇମ୍ରେ ଯାଏ ଯେତେବେଳେ ଚରମ ଅବହେଳା କଥା ସାମ୍ନାକୁ ଆସିଲା ଯେତେବେଳେ କୋଭିଡ୍ ମହାମାରୀରେ ପରିବାର ଲୋକମାନେ ଜୀବନ ମୃତ୍ୟୁ ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେତେବେଳେ ଯେତେବେଳେ ସମ୍ପର୍କୀୟମାନେ ଛିଡ଼ା ହେଉଛନ୍ତି ପାଖରେ ତାଙ୍କ ସହିତ କିଭଳି ଭାବରେ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦିଆଯାଉଛି ଇଏ କୋଭିଡ୍ ମୃତ୍ୟୁ କୋଭିଡ୍ ମହାମାରୀ ଠାରୁ ଆହୁରି ଅଧିକ ବଳିଯାଉଛି ଆଜି ରୁଚି ଶର୍ମାଙ୍କ ସ୍ୱାମୀ ରୋଶନ ଶର୍ମା ନାହାନ୍ତି କୋଭିଡ୍ରେ ତାଙ୍କର ମୃତ୍ୟୁ ହୋଇଛି କେବଳ କୋଭିଡ୍ ପାଇଁ ନୁହେଁ ବିହାରର ଯେଉଁ ତିନିଟି ମେଡିକାଲର ନାଁ ସାମ୍ନାକୁ ଆସୁଛି ସେହିସବୁ ମେଡିକାଲର ଚରମ ଅବହେଳା ବିହାରରେ କିଭଳି ଭାବରେ ମେଡିକାଲରେ ଅବ୍ୟବସ୍ଥା ଚାଲିଛି କୋଭିଡ୍ ମହାମାରୀ ସମୟରେ ସଠିକ୍ ପଦକ୍ଷେପ ନିଆଯାଉ ନାହିଁ ସାମ୍ନାକୁ ପଡ଼ିଛି କିନ୍ତୁ ଗୋଟିଏ କଥା ମହିଳାଙ୍କ ସହିତ ଯେଉଁ ଅଶାଳୀନ ବ୍ୟବହାର ହେଲା ତାର ବର୍ତ୍ତମାନ ସମୟରେ କିଭଳି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେବ ତା ଉପରେ ସମସ୍ତଙ୍କ ନଜର ରହିବ ଅନେକ ଅନେକ ଧନ୍ୟବାଦ ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଇଏ ଥିଲା କୋଭିଡ୍ ହସ୍ପିଟାଲରେ ମହିଳାଙ୍କୁ ଅସଦାଚରଣର ପୁରା କାହାଣୀ 12 ମିନିଟ୍ର ଭିଡ଼ିଓରେ 26 ଦିନର ଯାତ୍ରା ବିଷୟରେ ଆଲୋଚନା କରାଯାଉଥିଲା ସମୟ ସରିଛି କଭର ଷ୍ଟୋରୀକୁ ଏଇଠି ରଖୁଛୁ ନମସ୍କାର